ହାଇ ଗର୍ଲସ୍, କେନ୍ତା ଅଛ? ଭଲ ଅଛ? ଚାଲ ଆଜିକା ଟିକେ ଆଜ୍ଞା ସୋଇତଲାର ଆଜି ବଜାର, ସୋମବାର ଦିନ ବଜାର ହେସି, ବଜାର ଆସିଥିଲି ଆଉ ଏଇଟା ଶକୁଆ କିନା ଆଇଛି ଆଉ ଲେମ୍ବୁ ଚନା ଟିକେ ଖାଇମା ଇହାଦି ଚାଲ ନେଇ କେଁ ତମ ଦା ଲେମ୍ବୁ ଚନା ଖାଇମା ତମ ଲେମ୍ବୁ ଚନା ବନା ଚାଲିଛି ବନ ଟିକେ ବନ ସଲିଡ଼ ବନାସନ୍ ଚାଲ ଦେଖୁ ତ